ଆମର ପିଲାମାନେ ବହୁତ ଏକ୍ସାଇଟେଡ୍ ଥିଲେ। ଆଜି ସକାଳୁ ପିଲାମାନେ ମୋତେ ଏବଂ ଭାଇସ୍ ଚାନ୍ସେଲର ଦୁଇଜଣଙ୍କୁ ପର୍ସନାଲି କହିଥିଲେ କି ଆମ ପାଇଁ ଗୋଟେ ସ୍କ୍ରିନିଂର ବ୍ୟବସ୍ଥା କରାଯାଉ, ଯେଉଁଥିରେ ଆମେ ଦେଖିପାରିବୁ। ତ ସମସ୍ତଙ୍କର ତ ଟେନସନ୍ ଥିଲା, କାହିଁକି ନା ଲାଷ୍ଟ ଟାଇମ୍ର ଯେତେ ଯାହା କହିଲେ ବି ଯେତେ ଭଲରେ କରିଲେ ବି ସମସ୍ତଙ୍କର ପୁରା ମିଶନ ସକ୍ସେସଫୁଲ୍ ନହେଲା ପର୍ଯ୍ୟନ୍ତ ଆଙ୍ଗଜାଇଟି ଟେନସନ୍ ଥାଏ। ତ ପିଲାମାନଙ୍କର ବହୁତ ଉତ୍ସୁକତା ଥିଲା, ତା ସାଙ୍ଗରେ ଆଙ୍ଗଜାଇଟି ବି ଥିଲା। ତେଣୁ ଆମେ ଏଇ ସ୍କ୍ରିନିଂ ପାଇଁ ଜେନେରାଲ ସ୍କ୍ରିନିଂ ପାଇଁ ଆରେଞ୍ଜ କରିଥିଲୁ। ତ ଆମ ଆନେକ୍ସ ମାନେ ଆମେ ପୁରା ଆରେଞ୍ଜ କରିଥିଲୁ। ଆପଣମାନେ ତେବେ ଦେଖୁଛନ୍ତି ଚନ୍ଦ୍ରଯାନ 3 ପ୍ରପର୍ଲି ଲ୍ୟାଣ୍ଡ କଲା, ମାନେ ବହୁତ ଖୁସି। ପିଲାମାନଙ୍କ ଉତ୍ସାହ ଆପଣ ଦେଖିପାରୁଥିବେ। ହଁ, ସବୁ ଜେନେରେସନର କିଛି ଇତିହାସ ଥାଏ, ତେଣୁ ଆମ ଜେନେରେସନର ଏଇଟା ଇତିହାସ ହେଉଛି। ଆଉ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଆଗକୁ ଆମେ ଆହୁରି କେତେ ଆଗକୁ ଯାଇପାରିବା, ଆଉ ଆମର ଏଇ ଲୁନାର ମିଶନ ଆହୁରି କେତେ ସକ୍ସେସଫୁଲ୍ ହେଇପାରିବ, ଆମେ କେତେ ଦୂର ତାର ସର୍ଫେସ୍ ବିଷୟରେ ଜାଣିପାରିବା, କମ୍ପୋଜିସନ୍ ବିଷୟରେ ଜାଣିପାରିବା, ଆଣ୍ଡ ତାକୁ କେମିତି ଆମେ ମଣିଷ ଜାତିର ଭଲ ପାଇଁ ବ୍ୟବହାର କରିପାରିବା। ବହୁତ ଖୁସି ହେଉଛି କାହିଁକିନା ଏଇଟା 3 ନମ୍ବର ଆଟେମ୍ପ୍ଟ ପରେ ଆମର ବହୁତ ସକ୍ସେସଫୁଲ୍ ଲ୍ୟାଣ୍ଡ କରିଛି, କାହିଁକିନା ଚନ୍ଦ୍ରଯାନ 2 ବାସ୍ 2 କିଲୋମିଟର ଡ୍ୟୁରେସନ୍ ହେଇକି ଆମ ସିଗ୍ନାଲ ଲସ୍ କରିଗଲା, ଯାହା ପାଇଁ ଆମକୁ ବହୁତ ମନ ଦୁଃଖ ହେଇଥିଲା। କାହିଁକିନା ଆମ ଭାରତର ବହୁତ ସାରା ସାଇଣ୍ଟିଷ୍ଟ ମାନେ ବହୁତ କଷ୍ଟ କରିକି ଏଇଟାକୁ ମାନେ କରିଥିଲେ, କିନ୍ତୁ ଯେହେତୁ ଏଇଟା ଅନସକ୍ସେସଫୁଲ୍ ମିଶନ ହିସାବରେ ଯାଇଥିଲା ଚନ୍ଦ୍ରଯାନ 2, ସେଥିପାଇଁ ଚନ୍ଦ୍ରଯାନ 3ଟାକୁ ବହୁତ ସକ୍ସେସଫୁଲ୍ ମିଶନ ପାଇଁ ବହୁତ ଏକ୍ସପେକ୍ଟେସନ୍ ଥିଲା। ତ ଆମ ଏକ୍ସପେକ୍ଟେସନ୍ ଯେଉଁଟା ଥିଲା ସେଇଟା ଏକ୍ସପେକ୍ଟେସନ୍ଟା ଆମର ବହୁତ ବଢ଼ିଆକି ପୂରଣ ହେଲା। ଆମେ ଦେଖିକି ବହୁତ ଖୁସି ହେଲୁ କି ଚନ୍ଦ୍ରଯାନ 3ଟା ସକ୍ସେସଫୁଲ୍ ଲ୍ୟାଣ୍ଡ କଲା, ଆଣ୍ଡ ସେଇଟା ଆମର 2:35 PM ମାନେ ମାନେ ଛଡ଼ା ହେଇଥିଲା ଆମର ଏଇଠି ମାନେ ଆମର ଆନ୍ଧ୍ରପ୍ରଦେଶରୁ ଛଡ଼ା ହେଇଥିଲା ସତୀଶ ଧୱନ ସ୍ପେସ୍ କ୍ରାଫ୍ଟ ସେଣ୍ଟରରୁ। ପ୍ରଥମ କଥା, ଭାରତ ତ ପ୍ରଥମ ଇତିହାସ ରଚିଲା, କିନ୍ତୁ ଏହା ଆମର ପାଇଁ ଗର୍ବର କଥା ହେଉଛି କି ଆମେ ଏଇଟା ବହୁତ କମ୍ ପଇସା ମାନେ 615 କୋଟିରେ ଏଇଟା ଆମର ସଫଳ ହୋଇଛି। ତ ଏହା ହେଉଛି ବହୁତ ଗର୍ବର କଥା। ଦେଖନ୍ତୁ, ପ୍ରଥମତଃ ମୋ ତରଫରୁ ସମସ୍ତଙ୍କୁ, ସାରା ବିଶ୍ୱବାସୀ, ସାରା ଭାରତବାସୀ, ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ଆଜି ଚନ୍ଦ୍ରୟାନ 3 ଏକ ସଫ୍ଟ ଲ୍ୟାଣ୍ଡିଂ କରିଛି, ଆଉ ଭାରତ ଏକମାତ୍ର ଦେଶ ହେଇଛି ଯିଏକି ମୁନ୍ର ସାଉଥ୍ ପୋଲ୍ ଯାଏ ପହଞ୍ଚିଛି, ଆଉ ଚତୁର୍ଥ ଦେଶ ଯିଏକି ସଫ୍ଟ ଲ୍ୟାଣ୍ଡିଂ କରିଛି। ଆଉ ଏଇ ସକ୍ସେସଫୁଲ୍ ପ୍ରୋଜେକ୍ଟ ଦ୍ୱାରା ଭାରତ ବିଶ୍ୱଗୁରୁ ହେଇପାରିବ ବୋଲି ଆମର ଆଶା ଅଛି। ମନ ଭିତରେ ତ ବହୁତ ଏକ୍ସାଇଟମେଣ୍ଟ ଥିଲା, କଜ୍ 2ଟା ଫେଲୁଅର୍ ପରେ 3 ନମ୍ବର ଇଏରେ ଆମେ ପହଞ୍ଚିଲୁ। ଫେଲୁଅର୍ ତ ମୁଁ କହିପାରିବିନି, ବଟ୍ ଟିକେ ଟିକେରେ ଆମେ କେଉଁଠି ରହିଯାଇଥିଲୁ, ବଟ୍ ଏଇଥର ଯେତେବେଳେ କାଉଣ୍ଟଡାଉନ୍ ଆରମ୍ଭ ହେଲା, ଛାତି ଭିତରେ ସେଇ ମାନେ ଗୋଟେ ଧକ୍ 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 ହେବା ଷ୍ଟାର୍ଟ ହେଇଗଲା କି କେମିତି ଆମେ ପହଞ୍ଚିବୁ ଠିକ୍ସେ। ମନରେ ଡର ବି ଥିଲା, ବାଇ ଦ କନେକ୍ସନ୍ କେଉଁଠି କଟିପାରେ କ'ଣ ହେଇପାରେ, ବଟ୍ ସଫ୍ଟଲି ଆମେ ଲ୍ୟାଣ୍ଡ କଲୁ, ତା ପାଇଁ ବହୁତ ଖୁସି। ମୁଁ କ'ଣ ପୁରା ଭାରତବର୍ଷ ପାଇଁ ଖୁସି ଅଛି।